ବ୍ଲକରେ ରହିଛି 30 ସୋଲାର ଜଳ ପ୍ରକଳ୍ପ, ହେଲେ କାର୍ଯ୍ୟକାରୀ ହୋଇଛି ମାତ୍ର 3 ପ୍ରକଳ୍ପ। ପାଣି ପାଇଁ ହଇରାଣ ଲୋକେ, ସବୁ ଜାଣିବେ ନିରବଦ୍ରଷ୍ଟା ବିଭାଗ। କେବେ କାର୍ଯ୍ୟକାରୀ ହେବ ସୋଲାର ଜଳ ପ୍ରକଳ୍ପ? ପାନୀୟ ଜଳ ସମସ୍ୟା ଦୂର ପାଇଁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର 34 ପଞ୍ଚାୟତରେ 30 ପ୍ରକଳ୍ପ କରାଗଲା, ହେଲେ ପାଣି ଟୋପାଏ ପାଇଁ ଲୋକେ ଯେଉଁ ହଇରାଣକୁ ସେହି ହଇରାଣ। ସରକାରୀ ସୂଚନା ଅନୁସାରେ 30-15 ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି, କିନ୍ତୁ ବାସ୍ତବତା କହୁଛି ଦୀର୍ଘ 6 ଅଧିକ ସମୟ ହେଲାଣି ମାତ୍ର 3-4 ପ୍ରକଳ୍ପ ଚାଲୁଛି, ବାକି ସବୁ ଅଚଳ ହୋଇପଡ଼ି ରହିଛି। ପ୍ରତ୍ୟେକ ପ୍ରକଳ୍ପ ପାଇଁ 5 ଟଙ୍କା ଖର୍ଚ୍ଚ ହୋଇଛି, ହେଲେ କୋରଡ଼ା, କୋଶଳା, ରାଇଝରଣ, ଚାଙ୍ଗୁଡ଼ିଆ ଗାଁରେ ପାନୀୟ ଜଳ ପ୍ରକଳ୍ପ ଉପରେ ନିର୍ଭର କରୁଥିବା ଲୋକେ ଏବେ ପାଣି ପାଇଁ ଡହଳ ବିକଳ। 8 ହେଲାନି ପାଣି ବାହାରୁନି, ଆଉ ଗୋଟିଏ ନଳକୂଅ ଅଛି ଯେ ମାନେ 8 କିଲୋ, ଏ ଯେଉଁ 1 କିଲୋର ମିଟର ଆମେ ହେ ନଳକୂଅରେ ଠିଆ ହେଉଛୁ, ପାଣି ଧରିକିରି ଆଉଛୁ। ଯାହାକୁ ବି ସରପଞ୍ଚ କି କହିଲେ କିଛି ଅଭିଯୋଗ କଲେ କିଛି ଶୁଣୁନାହାନ୍ତି। 1 କିଲୋମିଟର ଯାଇ ତ ପାଣି ଆଣିକି ଖାଯାଉଛି, ସେ ଯେଉଁ ସରୱାଲ ତ ବନ୍ଦ ହୋଇଛି, ସରକାରଙ୍କୁ ଡାକିବା ପାଇଁ ଅଭିଯୋଗ କରିବୁ ବୋଲି ଶୁଣୁନାହାନ୍ତି ଆଉ ଅଭିଯୋଗ। 8 ହେଲାଣି, 6-7 ହେଇଗଲାଣି ଏଇଟା ପାଣି ସୋଲାର ବନ୍ଦ ହୋଇଯାଇଛି, ଆଉ ଭାରି ଅସୁବିଧା ହେଉଛି। ଏଠୁ ସରପଞ୍ଚକୁ କହି ସେ ବିଡ଼ିଓକୁ କହି କିଛି ବି ଏଇଟା ଇଏ କରୁନାହାନ୍ତି, ଆମେ ତ ଭାରି ଅସୁବିଧା ହେଉଛୁ ଆଉ। ଏଇଟା ଆଗ ନଳକୂଅ ଇଏ କରିଦେଲେ, ତାପରେ ସୋଲାର ବସେଇଲେ ବର୍ଷା ହେଇନି, ଫେରେ ଡ୍ୟାମେଜ୍ ଏଇନା ପଡ଼ିଛି। ଗ୍ରାମବାସୀ ବିଭାଗୀୟ ଅଧିକାରୀ ତଥା ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଏନେଇ ଅବଗତ କରିଛନ୍ତି, ହେଲେ କୌଣସି ସୁଫଳ ନାହିଁ। ପ୍ରତ୍ୟେକ ପାନୀୟ ଜଳ ପ୍ରକଳ୍ପରେ ପ୍ରାୟ 30-40 ପରିବାର ନିର୍ଭର କରନ୍ତି। ଏ ସମ୍ପର୍କରେ ଛେଣ୍ଡିପଦା ପାନୀୟ ଜଳ ବିଭାଗ ଯନ୍ତ୍ରୀ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିବା ବେଳେ ଅନୁଗୁଳ ଜିଲ୍ଲାପାଳ କହିଛନ୍ତି ଅଭିଯୋଗର ତଦନ୍ତ ହେବ, ବିଡିଓଙ୍କ ନିକଟରୁ ତଥ୍ୟ ନେଇ ପ୍ରକଳ୍ପ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଏଠି ସୋଲାରଟା ଦୀର୍ଘ 8 ହେଲାଣି ବନ୍ଦ ହେଲାଣି, ତାପରେ ଫୋନ୍ ଫାନେ କରି ସୋଲାରେ ମିସ୍ତ୍ରୀକି କହି ସେ କହୁଛି ମୋତେ ସୁବିଧା ନାହିଁ। ଏଇ କଥା ଗୁଡ଼ିକ ଆମେ କେମିତି ପାଣି ଟିକେ ପାଇବୁ ଏବଂ 500 ଲୋକ କେମିତି ଚଳିବେ, ସେଇ ସୁବିଧାଟି କରିଦେଲେ ଆମେ ଚିର ପ୍ରକୃତ ହେବୁ। ସୋଲାର ଆପଣ ତ ପ୍ରଥମେ ଜଣାଇଲେ, ତ ଆଇ ୱିଲ୍ ଟେକ୍ ଆମ ଭିଡ଼ିଓଟା ଆମେ ଲିଷ୍ଟ ନେବା। ବର୍ତ୍ତମାନ ଯାଇ ସେ ଦେଖିବାକୁ ପଡ଼ିବ କି ତା'ର ଏକ୍ଜିକ୍ୟୁଟିଭ୍ ଏଜେନ୍ସି କିଏ ଥିଲା, ଯଦି ଓରିଡ଼ା ଥିଲା ତ ଆଡଲ୍ସ ପାଖକୁ ଆସିଯାଇଛି ମେଣ୍ଟେନାନ୍ସ ପାଇଁ, ସେଇଟା ହେବ କିଛି ଇସ୍ୟୁ। କେବେ ଦୂର ହେବ ଜଳ କଷ୍ଟ, କେବେ କାର୍ଯ୍ୟକାରୀ ହେବ ସମ୍ପୂର୍ଣ୍ଣ ପାନୀୟ ଜଳ ପ୍ରକଳ୍ପ, କାହିଁକି ପ୍ରକଳ୍ପ କାର୍ଯ୍ୟକାରିତାରେ ହେଉଛି ବିଳମ୍ବ, କେଉଁଠି ରହିଗଲା ଭୁଲ ବିଭାଗ ନା ସରକାରୀ ଅଧିକାରୀଙ୍କ ଉଦାସୀନତା? ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଭାଗିରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।